ଆଜି କରିବା ନୂଆ ଏକ ପ୍ରକାରର ପିଠା। ସେଥିପାଇଁ ମୁଁ ଏଠି ଘରୁଆ ଅରୁଆ ଚାଉଳ ନେଇଥିଲି, ତାକୁ ମୁଁ 2ରୁ 3 ଘଣ୍ଟା ଭିଜେଇ ଦେଇଥିଲି, ତାହା ଭଲସେ ଭିଜି ଯାଇଛି। ମୁଁ ଏଠି 2ରୁ 3ଟା ସିଝା ଆଳୁ ନେଇଛି, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ମୁଁ ଏଠି ମିକ୍ସର ଜାର୍ ନେଇଛି, ସେଥିରେ ଆମେ ଅରୁଆ ଚାଉଳକୁ ଦେଇଦେବା। ଏମିତି ଛାଣିକି ଆମେ ଚାଉଳକୁ ଦେଇଦେବା ସେଥିରେ। ଆମେ ଏବେ ସେଥିରେ ସେ ସିଝା ଆଳୁରୁ ଅଧା ଦେଇଦେବା। ଆମେ ଏହି ଚାଉଳକୁ 2ଥର କରି ଗ୍ରାଇଣ୍ଡିଙ୍ଗ କରିବା। ଆମେ ଏବେ ସେଥିରେ ଟିକେ ପାଣି ଦେଇଦେବା, ନହେଲେ ଯେହେତୁ ଆଳୁ ପଡ଼ିଛି ଆମର ଅଠା ଅଂଶ ଯୋଗୁଁ ବୁଲିବନି ଆମର, ତେଣୁକରି ଆମେ ଏଥିରେ ଟିକେ ପାଣି ଦେଇକି ତାକୁ ତାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ ଗୋଳଣିଟା ଏମିତି ହିଁ ରଖିବେ, ଆଉ ବେଶୀ ପତଳା କରିବେନି। ମୁଁ ଏଠି ଗୋଟେ ଗାଜର ନେଇଥିଲି, ତାକୁ ଏମିତି ଛୋଟ ଛୋଟ ସରୁ ସରୁ କରି କାଟିକି ନେଇଛି। କ୍ୟାପ୍ସିକମ୍ ଗୋଟେ, ବନ୍ଧାକୋବି ଗୋଟେ, ଆଳୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ଛୋଟ ଛୋଟ ସାଇଜ୍ର ପିଆଜ, ଏବଂ ଏଠି ଗ୍ରୀନ୍ ମଟର। ଆମେ ଏପଟେ କରେଇ ବସେଇଥିଲେ, ସେଥିରେ ଦେଇଦେବା ରିଫାଇନ୍ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏଠି ଜିରା ଫୁଟିଗଲାଣି। ଆମେ ଏବେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା ପ୍ରଥମେ। ପିଆଜକୁ ଦେଇ ସାରିଲା ପରେ ଟିକେ ସମୟ ଭାଜି ନେବା। ଆମେ ବି ଦେଇଦେବା ଗ୍ରୀନ୍ ମଟର। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଏବେ ଯେଉଁ ସବୁ ପରିବା ରଖିଥିଲେ ତାକୁ ଦେଇଦେବା ଏଥିରେ। ଏସବୁ ପରିବାକୁ ଦେଇ ଆମେ ଆଉ ଟିକେ ସମୟ ତାକୁ ଭାଜି ନେବା। ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏବଂ ଗରମ ମସଲା ଗୋଟେ ଚାମଚ। ଏସବୁକୁ ଦେଇ ଆଉ ଟିକେ ସମୟ ଆମେ ଖରଡ଼ି ନେବା। ଆମେ ଏବେ ତାକୁ ଟିକେ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଘୋଡ଼ଣୀ ଖୋଲିକି ଦେଖୁଛି। ସେଥିରେ ଗୋଟେ ଚାମଚ ଚିଲି ପାଉଡ଼ର ପକାଇ ନେଉଛି। ଆପଣମାନେ ଦେଖିକି ହିଁ ପକାନ୍ତୁ, ଯଦି ଛୋଟ ପିଲା ଖାଉଛନ୍ତି ତ ଅଳ୍ପ ପରିମାଣର ପକାଇବେ। ଆମେ ପରିବାକୁ ବେଶୀ ସିଝିବାକୁ ଦେବାନି, ଆମେ ତାକୁ 50% ହିଁ ସିଝିବାକୁ ଦେବା, ବାକି ଯାହା ରହିଲା ତାହା ପିଠାରେ ହିଁ ସିଝିବ। ଆଉ ଟିକେ ଘୋଡ଼ଣୀ ଦେଇକି ଆମେ ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ପାଣି ବି ଏଥିରେ ଜମା ଦେବେନି, ଏମିତି ଘୋଡ଼ଣୀ ଦେଇକି ଲୋ ଫ୍ଲେମ୍ରେ ତାକୁ ସିଝେଇବେ। ଦେଖନ୍ତୁ ପରିବା ଆମର ଏଠି କିଛି ସିଝି ଯାଇଛି। ଆଉ ଟିକେ ଘୋଡ଼ଣୀ ଏମିତି ବାରମ୍ବାର ଘୋଡ଼ଣୀ ଦେଇକି ତାକୁ ଏମିତି ଘାଣ୍ଟୁଥିବେ, ଟିକେ ତଳୁ ଲାଗିଯିବ। ଆମର ଏଠି ପରିବା ଏତିକି ହିଁ ଆମେ ସିଝେଇବା, ଆଉ ବେଶୀ ସିଝେଇବାନି। ଆମେ ଏବେ ଶେଷରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆମେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଏପଟେ ଚାଉଳ ଏବଂ ଆଳୁକୁ ଯେଉଁ ବାଟିକି ରଖିଥିଲେ ସେଥିରେ ଆମେ ଏହି ପରିବାକୁ, ମସଲା ପରିବାକୁ ଦେଇଦେବା। ୟାକୁ ଟିକେ ଥଣ୍ଡା ହେଲା ପରେ ଦେବେ, ସାଙ୍ଗେ ସାଙ୍ଗେ ଦେବେନି। ଏସବୁକୁ ଦେଇ ଟିକେ ସମୟ ଆମେ ଗୋଳେଇ ନେବା। ଯେମିତି ସେସବୁ ଭଲସେ ମିଶିଯାଏ ସେଥିରେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣମାନେ ଦେଖିକି ହିଁ ପକାଇବେ, ଆମେ ପରିବାରେ ବି ପକାଇଥିଲେ ଲୁଣ। ଏଠି ଦେଇଦେଉଛି ହାଫ୍ ଚାମଚ ଖାଇବା ସୋଡ଼ା। ଖାଇବା ସୋଡ଼ାକୁ ଟିକେ ପାୱାରଫୁଲ୍ କରିବା ପାଇଁ ଆମେ ସେଥିରେ ଗୋଟେ ଲେମ୍ବୁ ଫାଳେ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ଚିପୁଡ଼ି ନେଉଛି। ଲେମ୍ବୁ ଚିପୁଡ଼ି ଦେଲେ ଦେଖନ୍ତୁ କେମିତି ତା'ର ଗୋଟେ ଫେଣ ସୃଷ୍ଟି ହେଉଛି। ୟା ଜାଗାରେ ଆପଣମାନେ ଗୋଟେ ଚାମଚ ଇନୋ ବି ନେଇପାରନ୍ତି। ଏସବୁ ଦେଇ ସାରିଲା ପରେ ଆଉ ଟିକେ ସମୟ ଆମେ ଭଲସେ ଗୋଳେଇ ନେବା। ଆମେ ଏପଟେ ତାୱା ବସେଇଛି ବା ମୁଁ ଏଠି କରେଇରେ କରିଛି, ଆପଣମାନେ ତାୱାରେ କରନ୍ତୁ। ପ୍ରଥମେ ମୁଁ ଦେଇଦେଉଛି ତେଲ, ରିଫାଇନ୍ ତେଲ। ମୁଁ ଏଠି ହାଫ୍ ଚାମଚ ସୋରିଷ ଦେଇଦେଉଛି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଠି ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ଆମେ ଏବେ ଯେଉଁ ବ୍ୟାଟରକୁ ଗୋଳିକି ରଖିଥିଲେ ସେଥିରେ 2ରୁ 3 ଚାମଚ ଦେଇଦେବା। ଦେଖନ୍ତୁ, ଆମେ ଘୋଡ଼ଣୀ ଦେଇ ଦେଇଥିଲେ। ଘୋଡ଼ଣୀ ଖୋଲିକି ଆମେ ଦେଖୁଛେ ପିଠା ଆମର ଗୋଟେ ସାଇଡ଼୍ ହେଇଯାଇଛି। ଆମର ଏବେ ତା ଉପରେ ଆଉ ଟିକେ ତେଲ ବୁଲେଇ ନେବା। ପିଠାକୁ ଆରପଟ ସାଇଡ଼୍କୁ ଲେଉଟେଇ ନେବା। ମିଡ଼ିୟମରେ ରଖିଥିବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ। ମୁଁ ଏଠି ପିଠାକୁ ଲେଉଟେଇ ନେଉଛି। ଆଉ ଟିକେ ଘୋଡ଼ଣୀ ଦେଇକି ତାକୁ ହେବା ପାଇଁ ଦେଇଦେବା, ଛାଡ଼ିଦେବା। ମୁଁ ଏଠି ଘୋଡ଼ଣୀ ଖୋଲିକି ଦେଖୁଛି ପିଠା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଆମେ ବି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ପ୍ରୋସେସ୍ରେ ଆମେ ବାକି ପିଠା ସବୁ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ଏହି ପିଠା ଗୋଟେ ଖାଇଲେ ପେଟେ ହେଇଥାଏ। ଆପଣମାନେ ଏମିତି ଗୋଟେ ସୁନ୍ଦର ଭାବରେ ଏ ପିଠା କରନ୍ତୁ। ଏ ପିଠାକୁ ସକ୍ସ ସହିତ ଖାଆନ୍ତୁ, ତାହା ବହୁତ ବଢ଼ିଆ ଲାଗିବ।